ଦିନକୁ ଚାଲନ୍ତୁ ଦେଖିବା ଭିଡ଼ିଓ ଏବଂ ଉପଭୋଗ କରିବା ଏତେଥର ଭିଡ଼ିଓର କିଛି ପାର୍ଟ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ଭିଡ଼ିଓ ଓ ମାଇ ସେଲ୍ଫ ଓ ଏସ୍ ଏସ୍ କେ ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇ ଦୁର୍ଗା ପୂଜା ଭିଡ଼ିଓରୁ ଆପଣମାନଙ୍କୁ ସ୍ୱାଗତ କରିଛି। ଏବଂ ଏଇଟା ହେଉଛି ଆମ ଗାଁର ଦୁର୍ଗା ପୂଜାର ଗେଟ୍, ଯେଉଁଟାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଇବି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ଅଛି। ଏଇଟା ଅଛି ତା'ର ଗେଟ୍ ଏବଂ ଭିତରେ ବହୁତ ମସ୍ତି ଚାଲିଛି। କୋପରେଟ୍ କ୍ଲାଇମ୍ ପାଇଯିବ ବୋଲି ମୁଁ ଗୀତ ଆପଣମାନଙ୍କୁ ଦେଖାଇ ପାରିଲି। ବର୍ତ୍ତମାନ ପରଦିନ ଏବଂ ପୂଜା ଚାଲିଛି। ପୂଜାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମାଆଙ୍କ ମୁହଁ ମଧ୍ୟ ଖୋଲା ହୋଇନାହିଁ। ଏଠି ବହୁତ ଜୋରରେ ପୂଜା ଚାଲିଛି। ଆଳତୀ ଚାଲିଛି। ଚେଷ୍ଟା କରୁଛି ଆପଣମାନଙ୍କୁ ଆଳତୀର ପୂଜାର୍ଚ୍ଚନା ଚାଲିଛି। ସମସ୍ତେ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ। ସେଠି ନିହାର ସାର୍ ଅଛନ୍ତି, ଗାଁର ସମସ୍ତ ବୟୋଜ୍ୟେଷ୍ଠ ଲୋକ। ଏ ସାଇଡ଼ରେ ରୋଷେଇ ଚାଲିଛି। ରୋଷେଇରେ ମଧ୍ୟ ବହୁତ ଲୋକ ବ୍ୟସ୍ତ ଅଛନ୍ତି। ପାଗ ଖରାପ ହୋଇଯାଇଛି ହେଲା ହେଦିନ ଟିକେ। ସମସ୍ତେ ବହୁତ ଜୋରରେ କାମ ଲାଗିଛନ୍ତି। ଏ ସାଇଡ଼ ପୂଜାରେ ସମସ୍ତେ ବ୍ୟସ୍ତ। ମୂର୍ତ୍ତି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସ ମଧ୍ୟ ମତାମତ ଜଣାନ୍ତୁ। ଆପଣମାନେ ଦୁଇଥର ଦେଖୁଛି। ପୂର୍ବଥର ଯେଉଁ ଆଳତୀଟା ଦେଖିଲି ସେଇଟା ପ୍ରଥମ ଦିନର ଆଳତୀ, ଏଇଟା ଦ୍ୱିତୀୟ ଦିନର ସକାଳର ଆଳତୀ। ଆଳତୀ ପୂର୍ବରୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଆରମ୍ଭ ହୋଇଯାଇଛି। ପୁଷ୍ପାଞ୍ଜଳିରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବୟୋଜ୍ୟେଷ୍ଠ ଲୋକମାନେ ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି। କର୍ତ୍ତା କର୍ତ୍ତୀ ସେଠାରେ ଅଛନ୍ତି। ଅନେକ ଲୋକ ମଧ୍ୟ ଏକଜୁଟ ହୋଇଛନ୍ତି ମାଆଙ୍କ ପୂଜାରେ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭୟେ। ପୁଣି ମାଆଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ଏବଂ ରାତିରେ ଚଣ୍ଡୀପାଠ ପାଇଁ ସମସ୍ତେ ବ୍ୟସ୍ତ। ଚଣ୍ଡୀପାଠରେ ସମସ୍ତେ ବ୍ୟସ୍ତ ହୋଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଚଣ୍ଡୀପାଠରେ ବ୍ୟସ୍ତ। ଧୋତି ସମସ୍ତେ ପିଇଛନ୍ତି। ଏଠି ଅଂଶୁ ବର୍ତ୍ତମାନ ଆସିଛି କୋଉଠି ଚଣ୍ଡୀପାଠ କରିବା ପାଇଁ? ଚଣ୍ଡୀପାଠ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା, ଯେଉଁଟାକି ମୁଁ କଟ କରିକରି ଆପଣମାନଙ୍କୁ ଦେଖାଉଛି। ଯଦି ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଇବି ତ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁ ଆପଣମାନଙ୍କୁ ମୁଁ କଟ କରିକରି ଆପଣମାନଙ୍କୁ ସେ ଜିନିଷ ଦେଖାଇବାକୁ ଚେଷ୍ଟା କରୁଛି। ଚଣ୍ଡୀପାଠର ଟିକେ ଝଲକ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବର୍ତ୍ତମାନ ଆରମ୍ଭ ହେଇଗଲା ଚଣ୍ଡୀପାଠ। ବର୍ତ୍ତମାନ ଏଠି ହୋମ କରିବା ପାଇଁ କାଠ ଦିଆଯିବ। ଏଠି ନିହାର ନ ମାଜିକି କାଠ ଦେବେ ବର୍ତ୍ତମାନ। ଏପାଖେ ଆଶିଷ ନନା ମଧ୍ୟ ମନ୍ତ୍ର ପଢ଼ୁଛନ୍ତି ବ୍ରାହ୍ମଣଙ୍କ ସହିତ ମିଶି। ବହୁତ ସୁନ୍ଦର ଶ୍ଳୋକ ସ୍ପଷ୍ଟ ଭାବରେ ପଢ଼ିପାରୁଛନ୍ତି ଆଶିଷ ନନା। ସମସ୍ତେ ଚଣ୍ଡୀପାଠରେ ବ୍ୟସ୍ତ। ଏଠି ଚଣ୍ଡୀପାଠ ଷ୍ଟାର୍ଟ ହୋଇଯାଇଛି ଏବଂ ଘିଅ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମମାନଙ୍କୁ ସମସ୍ତଙ୍କୁ ଚାଉଳ ଦିଆଯାଇଛି ଫିକିବା ପାଇଁ। କିଛି ଲୋକ ବେଲକାଠ
କିଛି ବେଲପତ୍ର, କିଛି ଦୁବ, ବିଭିନ୍ନ ପ୍ରକାର ଜିନିଷ ପକାଇଛନ୍ତି। ସେଇଟା ଏଇ 3 ଘଣ୍ଟା ପର୍ଯ୍ୟନ୍ତ ଷ୍ଟପ୍ ଆମର ଚଣ୍ଡିପାଠ ଚାଲି ଚାଲିଲା। କମେଣ୍ଟରେ ଜଣାଇବେ ଆମ ମାଆ କେମିତି ଦେଖା ଅଛନ୍ତି। ବର୍ତ୍ତମାନ ବହୁତ ଜୋରରେ ଧୂଆଁ ହୋଇଗଲା ଏବଂ ଏଇ ଧୂଆଁରେ ମନେ ପଡ଼ୁଛି ଗୋଟେ ଗୀତ, ଆପଣମାନଙ୍କୁ ଶୁଣେଇକି ବଜେଇକି ଶୁଣେଇକି କହୁଛି। ଏଇ ଗୀତ ପରେ ଆପଣମାନଙ୍କୁ ମୁଁ ପରବର୍ତ୍ତୀ ଭିଡ଼ିଓର ଟ୍ରେଲର ଦେଇଦେବି, ତାପରେ ଆମେ ସବୁକୁ ବନ୍ଦ କରିଦେବା। ଆପଣମାନେ ଏଠି ଦେଖିପାରୁଥିବେ ଆମର କୋରିଓଗ୍ରାଫର ସିପୁନ ଆମକୁ ଡ୍ୟାନ୍ସ ଶିଖାଉଛନ୍ତି। ଜାଣିନ ଏଇ ଆଙ୍ଗୁଳି ଟିପକୁ ଡାକିଦେଲେ ସାରା ପୃଥିବୀ ତୁ ପାଇଯିବ, ତା ତୁଳନାରେ ଏଇ ତୁମର କଲମ ଆଉ ଲେଖନୀ କିଛି ନୁହଁ।